ଉଦଳା କପ୍ତିପଦା ଉପଖଣ୍ଡରେ ବନ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଖୁଣ୍ଟା ବ୍ଲକ ବାହାନଡ଼ା ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ସାପକାମୁଡ଼ା ଏବଂ ବନ୍ୟା ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ପାଞ୍ଚ ଜଣଙ୍କ ପରିବାରକୁ ଚାରିଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି ପରେ ଡେଙ୍ଗାମ ଏବଂ ହରିପୁର ଅଞ୍ଚଳ ପରିଦର୍ଶନ କରିଥିଲେ ବିଭିନ୍ନ ଅଞ୍ଚଳ ବୁଲିବା ସହିତ କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଥିଲେ ଏହା ସହ ଖୁବ୍ ଶୀଘ୍ର ସ୍ଥାନୀୟ ତହସିଲ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଏହାପରେ ବାରିପଦାରେ ସରକାରୀ ଅଧିକାରୀଙ୍କୁ ନେଇ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ଏକ ରିଭ୍ୟୁ ମିଟିଂ ମଧ୍ୟ ସେ କରିଥିଲେ ଏହା ଯାହା କ୍ଷତିଗ୍ରସ୍ତ ହୋଇଛି ମୁଁ ଅଫିସର୍ସମାନଙ୍କୁ ନେଇକି ଆସିଛି ସେମାନେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦେଇଛନ୍ତି ଏବଂ ଆଜି ଜିଲ୍ଲାରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରିଭ୍ୟୁ ମିଟିଂ ମୁଁ କରିବି ମୋ ସହିତ କଲେକ୍ଟର ଅଛନ୍ତି ତହସିଲଦାର ଏଡ଼ିଏମ୍ ବିଡ଼ିଓ ଏମାନେ ସମସ୍ତେ ଅଛନ୍ତି ସେଦିନ ଯେଉଁ ଘଟଣା ଘଟିଲା ଏଠି ସାବିତ୍ରୀ বিস্ফাল বন্যা ভাষিক মৃত্যুবৰণ কলে তমিড আমাৰ ডিপাৰ্টমেণ্ট যা পইচা দিব কথা ডিজাষ্টাৰ মানে ডিপাৰ্টমেণ্টটো তুমি চাৰিলাংশু বৰ্তমান ইনকুৱাৰী ষ্টেজ অতি আমি তুমি সেইপাই অফিচৰ মানুহ যা বেলেগ দিছিল ৰিপৰ্ট তেনেকৈ আও দহ দিন আপোনাৰ দিয়ন্তু নি বঢ়িয়াছে দেখি কৰি কে গোটেই লোক বাদ নপড়োঁ যে ক্ষতিগ্ৰস্ত হৈছিল সেই ৰপৰ্ট দিলে চৰকাৰ তাক দেখিব